ଲୋକ ଭାବନ୍ତି, କାଲିଠୁ ମୋବାଇଲ ବେଶୀ ୟୁଜ୍ କରିବିନି, କମ୍ ୟୁଜ୍ କରିବି। ତାପରେ ଭାବନ୍ତି, କାଲିଠୁ ତ କମ୍ ୟୁଜ୍ କରିବି, ଆଜି ବସିକି 2ଟା ରାତି ଯାଏଁ ଦେଖିବି, ଆଉ କାଲିଠୁ ତ କମ୍ ୟୁଜ୍ କରିବି। ଆଉ ହ୍ୟାଲୋ ଭାଇ, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ମୁଁ ପ୍ରଭୁ ଭାଇ। ଆସନ୍ତୁ, ଆଜି ଆମେ ଦେଖିବା ଗୋଟେ ନୂଆ ଭିଡ଼ିଓ। ଆଜିର ଭିଡ଼ିଓ ଆମେ ଦେଖିବା ମୋବାଇଲ ବିଷୟରେ। ମୋବାଇଲ ଆସିକି କେତେ କେତେ ଲୋକଙ୍କ ପାଖରେ ବସିଛି। ଆଜିକାଲି ଲୋକ ସକାଳୁ ଉଠିଲେ ଆଉ ଭଗବାନଙ୍କୁ ଡାକୁନାହାନ୍ତି। ସକାଳୁ ଉଠିଲେ ଦେଖିବେ ମୋବାଇଲରେ କେତେ ପରସେଣ୍ଟ ବ୍ୟାଟେରୀ ଅଛି। ମୋବାଇଲ 1% ବ୍ୟାଟେରୀ ହେଲେ ଏମିତି ଦୌଡ଼ନ୍ତି, ଯେମିତି ଆଇସିୟୁରେ ଅକ୍ସିଜେନ ଲଗେଇବାକୁ ଯିବେ ପେସେଣ୍ଟକୁ। ଆଉ ଯଦି କିଏ ମୋବାଇଲର ଚାର୍ଜର ମାଗିଦେଲା, ଏମିତି ଲାଗେ କି 5 ଲକ୍ଷ ଟଙ୍କା କିଏ ଧାର ମାଗିଦେଲା। ଆଗରୁ ଲୋକ କହୁଥିଲେ, ଘରର ଚାବି ଭୁଲିଗଲି। ଏବେ କହୁଛନ୍ତି, ଭାଇ, ମୋବାଇଲଟା ଭୁଲିଗଲି, ଟିକେ ଗାଡ଼ିଟା ବୁଲେଇବାକୁ ଯିବା, ମୋବାଇଲଟା ଧରିକି ଆସିବା। ଚାବି ବିନା ଘରକୁ ପଶି ହବ, କିନ୍ତୁ ମୋବାଇଲ ବିନା? ଘରେ ଯଦି ୱାଇଫାଇ ବନ୍ଦ ହେଇଯାଏ, ତେବେ ସେମାନଙ୍କ ମୁହଁକୁ ଦେଖିଲେ ଏମିତି ଲାଗେ, ନଅଙ୍କ ଦୁର୍ଭିକ୍ଷ ସତରେ ଆଉ ପଳେଇ ଆସିବ। ଆଉ ଯଦି ମୋବାଇଲ ହାତରୁ ପଡ଼ିଯାଏ, ପ୍ରଥମେ ଉଠେଇ ଦେଖୁ, ସ୍କ୍ରିନ୍ ଗାର୍ଡଟା ଭାଙ୍ଗିନି ତ। ଆଗରୁ ଲୋକମାନେ ଖାଇବା ପୂର୍ବରୁ ଭଗବାନଙ୍କୁ ସ୍ମରଣ କରୁଥିଲେ। ଏବେ ଯୋଉମାନେ ଖାଇବା ପାଇଁ ବସୁଛନ୍ତି, ଆଗ ଫଟୋ ଉଠେଇକି ମୁଁ ଟିକେ ଷ୍ଟାଟସଟା ପକେଇଛି। ଷ୍ଟାଟସଟା ଗରମ ହବା ଦରକାର ନା, ଖାଦ୍ୟ ଥଣ୍ଡା ହେଇଯାଉ, କିଛି ଅସୁବିଧା ନାହିଁ। ମୋବାଇଲର ଏତେ ବଡ଼ ଅଭ୍ୟାସ ହେଇଗଲାଣି ଯେ ଯଦି ମୋବାଇଲର ଚାର୍ଜର ବି ଘରେ ରହିଯାଏ, ଲୋକମାନେ କହନ୍ତି, ଏ ଚାର୍ଜରଟା ରହିଗଲା, ଚା ଚା ଯିବା, ଟିକେ ଧରିକି ଆସିବ। କିନ୍ତୁ ଯଦି ପର୍ସଟା ରହିଯାଏ, ହଉ ଦେଖିବା ଚା। ଆଗରୁ ଲୋକ ଖାଇ ପିଇ ସାରି 10 ମିନିଟ୍ ଭିତରେ ଶୋଇ ପଡ଼ୁଥିଲେ। ବର୍ତ୍ତମାନ ଲୋକ ଥରେ ରିଲ୍ସ ଦେଖିଲେ ଟାଇମ୍ ଜଣା ପଡ଼େନି। ରାତି 2ଟା ହଉ, 3ଟା ହଉ, ଦେଖା ଚାଲିଥାଏ। ସକାଳୁ ଉଠି କହିବେ, କାଲି ରାତିରେ ଟିକେ ଡେରିରେ ଶୋଇପଡ଼ିଲି, ମୋତେ ଆଜି ନିଦ ଲାଗୁଛି। ଆଗରୁ ଲୋକ ଏକ୍ସରସାଇଜ କରିବା ପାଇଁ ସକାଳୁ ମର୍ଣ୍ଣିଂ ୱାକ୍ କରୁଥିଲେ। ଏବେ ଲୋକ କେମିତି ଏକ୍ସରସାଇଜ କରୁଛନ୍ତି ଜାଣିଛନ୍ତି? ସକାଳୁ ସନ୍ଧ୍ୟା ଖାଲି ମୋବାଇଲ ସ୍କ୍ରୋଲ, ଖାଲି ଆଙ୍ଗୁଠି ତଳକୁ ଉପର, ତଳକୁ ଉପର, ସେଇଟା ହେଉଛି ତାଙ୍କର ଏକ୍ସରସାଇଜ। ଆଗରୁ ଯଦି କାହା ଘରକୁ କିଏ କୁଣିଆ ବା ମୈତ୍ର ଆସୁଥିଲେ, ତାହେଲେ ସେମାନେ କହୁଥିଲେ, ଚାଲେ ଆମ ଗାଁ ନଈ ବନ୍ଧ ଦେଖିବାକୁ ଯିବା। କିନ୍ତୁ ଏବେ ଲୋକ ଆସିଲେ କ'ଣ କହୁଛନ୍ତି ଜାଣିଛନ୍ତି? ଚାଲ ବସିକି ରିଲ୍ସ ଦେଖିବା। क्या तकलीफ है भाई? ଆଜିକାଲି ଲୋକଙ୍କର ଏମିତି ଅବସ୍ଥା, बैगन। ବାହାରେ ବର୍ଷା ପଡୁଛି କି ଜଣା ଜାଣିବାର ନାହିଁ, କିନ୍ତୁ ଫେସବୁକରେ କାହାର କିଏ ରିଲେସନସିପରେ ଅଛି, କିଏ ବ୍ରେକଅପରେ ଅଛି, କିଏ କାହାକୁ ମେସେଜ କଲା। ଆମେ ମୋବାଇଲରେ temper glass, back cover, flip cover ସବୁ ଲଗାଉ। କିନ୍ତୁ ଯଦି ଆମେ ବାଇକରେ କୁଆଡ଼େ ଯାଉଥିବା, କିଏ ପଚାରିଲେ କୁଆଡ଼େ, ନା ଏଇଠିକି ଯାଉଛି। କିରେ, ହେଲମେଟ? ଏଇ ପାଖକୁ ଯାଉଛି ତ, ହେଲମେଟ କ'ଣ ହବ? ଜଣେ ଜଣେ ଲୋକ ଭାବନ୍ତି, କାଲିଠୁ ମୋବାଇଲ ବେଶୀ ୟୁଜ୍ କରିବିନି, କମ୍ ୟୁଜ୍ କରିବି। ତାପରେ ଭାବନ୍ତି, କାଲିଠୁ ତ କମ୍ ୟୁଜ୍ କରିବି, ଆଜି ବସିକି 2ଟା ରାତି ଯାଏଁ ଦେଖିବି, ଆଉ କାଲିଠୁ ତ କମ୍ ୟୁଜ୍ କରିବି। ଆଉ ଶେଷରେ ଆପଣମାନଙ୍କୁ ଗୋଟିଏ କଥା କହିବି। ଆପଣମାନେ ଭାବୁଛନ୍ତି କି ମୋବାଇଲ ଆମ ହାତରେ ଅଛି। ନାଇଁ, ଆମେମାନେ ମୋବାଇଲ ହାତରେ ଅଛି। ସେଥିପାଇଁ ମୋବାଇଲକୁ ଯେତିକି ଦରକାର ସେତିକି ୟୁଜ୍ କରନ୍ତୁ, ଅଯଥାରେ ୟୁଜ୍ କରନ୍ତୁନି। ଯଦି ମୋ କଥା କାହାକୁ ଖରାପ ଲାଗିଥାଏ, ତାହେଲେ ମୋବାଇଲ ଦେଖିବା ବନ୍ଦ କର। ବନ୍ଦ କର ମାନେ କମ୍ କର। ଆଉ କ'ଣ ପୁରା ବନ୍ଦ କି? ପୁରା ବନ୍ଦ ତ ତମେ କରିପାରିବନି। ମୋ କଥା ଯଦି ମାନିବେ, ମୁଁ କହିବି ଯେ ମୋବାଇଲ ଦେଖିବା କମ୍ କରନ୍ତୁ, ନହେଲେ ଯାଇକି ମୋବାଇଲ ଭିଡ଼ିକି ଆଣିବି। ରହୁଛି, ନମସ୍କାର। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।